କଟକରେ ଆରମ୍ଭ ହୋଇଛି ଟିକାକରଣ। ଦଶ ମାସ କରୋନା ବିରୋଧରେ ଲଢ଼େଇ କରିବା ପରେ ଆଜି ଆସି ପହଞ୍ଚିଛି ଶୁଭ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣର ଶୁଭାରମ୍ଭ କରିବା ପରେ ଏସ୍ସିବି ମେଡିକାଲରେ ବି ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। ଏସ୍ସିବିରେ ପ୍ରଥମ କରି କରୋନା ୱାର୍ଡରେ ସଫେଇ କରୁଥିବା ବର୍ଷା ଦେଇ ନାମକ ଜଣେ କର୍ମଚାରୀଙ୍କୁ ଟିକା ପ୍ରଦାନ କରାଯାଇଥିଲା। ସଫେଇ କର୍ମଚାରୀ ସମେତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀଙ୍କୁ ମଧ୍ୟ ଟିକା ପ୍ରଦାନ କରାଯାଇଛି। ଟିକା ନେବାର 30 ମିନିଟ୍ ଯାଏ ଟିକା ନେଇଥିବା ବ୍ୟକ୍ତି ଅବଜରଭେସନରେ ରହିଥିଲେ। ଟିକା ନେଲୁ, ଏଇ ସମୟକୁ ଆମେ ଅପେକ୍ଷା କରିଥିଲୁ, ଏବେ ଟିକା ନେଲୁ, ଭାରି ଗର୍ବ ଲାଗୁଛି ଆଉ ଖୁସି ବି ଲାଗୁଛି। ସମସ୍ତେ ଟିକା ନିଅନ୍ତୁ, ଆମେ ବି ନେଲୁ, ସମସ୍ତେ ସୁରକ୍ଷିତ ଯେମିତି ଆଗରୁ କରୁଥିଲୁ ଫିଲ୍, ଏବେ ଏବେ ସେମିତି କରୁଛୁ, ବହୁତ ଖୁସି ଅଛୁ। ସମସ୍ତେ ନିଅନ୍ତୁ। କୋର୍ସରେ କିଛି ରୋଗ ପ୍ରତିରୋଧକ ଶକ୍ତି ଆସିଛି। ମହାମାରୀ ଯୁଦ୍ଧରେ ଶେଷ ସୋପାନ ହେଲା ଟିକାଦାନ। ଆମେ ବହୁତ ଗର୍ବିତ ଯେ ଆମ ଦେଶ 2-2 ଟିକା ଦେଶରେ ତିଆରି କରିଛି, ଆଉ 2 ତିଆରି ହେବା ପ୍ରୋସେସ୍ରେ ଅଛି। ଆଜି କୋଭିଶିଲ୍ଡ ଓ କୋଭାକ୍ସିନ୍ ସମସ୍ତଙ୍କ ପାଇଁ ଏଭେଲେବୁଲ୍ ଅଛି। ତ ସମସ୍ତଙ୍କୁ ଆମେ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏହା ଏକ ନିରାପଦ ଓ ଫଳପ୍ରଦ ଟିକା। ଇଟ୍ସ ଇଫେକ୍ଟିଭ୍ ଆଣ୍ଡ ସେଫ୍। ମୁଁ ଗର୍ବର ସହ ଟିକା ନେଉଛି ଆଉ ମୁଁ ଆଶା କରୁଛି ମୋର ରୋଗ ପ୍ରତିରୋଧକ ଶକ୍ତି ଦେଶ, ଜନତା, ପରିବାର, ସମାଜ ସମସ୍ତଙ୍କୁ କଣ୍ଟ୍ରିବ୍ୟୁଟ୍ କରିବ। କଟକ ଏସ୍ସିବି ମେଡିକାଲ ସମେତ ଜିଲ୍ଲା ଓ ସହରର 10 ସ୍ଥାନରେ ଟିକାକରଣ କରାଯାଇଛି। ସିଏମ୍ସି ଅଞ୍ଚଳରେ 5 ଓ ଗ୍ରାମାଞ୍ଚଳରେ 6 ଟିକାକରଣ କେନ୍ଦ୍ର କରାଯାଇଛି। ମୋଟ 11 କେନ୍ଦ୍ରରେ ଟିକାକରଣ କରାଯାଇଛି। ଡାଟାବେସ୍ ଅନୁସାରେ ହିଁ ଟିକା ପ୍ରଦାନ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ପ୍ରତି ଟିକାକରଣ କେନ୍ଦ୍ରରେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଆମର ସିଟି ଏରିଆରେ, ସିଏମ୍ସି ଏରିଆରେ 5 ଜାଗାରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ହେଉଛି। ଗୋଟେ ଆପଣ ଦେଖିଲେ ଏଠି ଏସ୍ସିବି ମେଡିକାଲରେ ଅଛି, ତାପରେ ସିଟି ହସ୍ପିଟାଲରେ ଅଛି, ସିଏଚ୍ସି ସିଡିଏରେ ଅଛି, ନିମପୁରରେ ଅଛି ଆଉ ଓଡ଼ିଆ ବଜାରରେ ଅଛି। ତ ଏଇ ସମସ୍ତ ଲୋକେସନରେ ଆମେ ଆପ୍ରକ୍ସିମେଟଲି 100 ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ। ବହୁତ ଲମ୍ବା ସମୟ ପରେ ଆମର ଯେଉଁ ଲାଷ୍ଟ ଇୟର୍ଟା ପୁରା ଷ୍ଟ୍ରଗଲ୍ରେ ଥିଲା, ସେଇଟାରୁ ଆଜି ଆମେ ଭାବୁଛୁ ଯେ ସେଇଟାରୁ ଗୋଟେ ଏଣ୍ଡଟା ଷ୍ଟାର୍ଟ ହେବ। ଆଉ ଆମର ସମସ୍ତ ୱାର୍କର୍ସ ମାନେ ଟ୍ରେନ୍ଡ ଅଛନ୍ତି ଆଉ ଆମେ ଫେଜ୍ ୱାଇଜ୍ ସମସ୍ତ ହେଲ୍ଥ କେୟାର ୱାର୍କର୍ସକୁ ପ୍ରଥମ ପର୍ଯ୍ୟାୟରେ କଭର କରିବୁ। ବର୍ତ୍ତମାନ ଆମେ ଏସ୍ସିବି ମେଡିକାଲ କଲେଜରେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଅନ୍ୟତ୍ର ମଧ୍ୟ ଆମର ଯେଉଁ ଆଉ 10 ସେଣ୍ଟର ଭ୍ୟାକ୍ସିନେସନ୍ ସେଣ୍ଟର ଅଛି ସେଠି ମଧ୍ୟ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯାଇଛି। ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ସବୁ ଦୃଷ୍ଟିରୁ ପ୍ରସ୍ତୁତ କରାହୋଇଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ସେମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେଇ ହିସାବରେ ସମସ୍ତ ପ୍ରକାର ମଧ୍ୟ ଟ୍ରେନିଂ ଦିଆଯାଇଥିଲା ଭ୍ୟାକ୍ସିନେଟର୍ସମାନଙ୍କୁ, ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ସମସ୍ତ ଟିକାକରଣ କେନ୍ଦ୍ରରେ ଡାକ୍ତରମାନେ ଟିକା ନେଇ ଅନ୍ୟମାନଙ୍କ ମନୋବଳ ବୃଦ୍ଧି କରାଇଛନ୍ତି। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା କହିବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।